ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ସାଙ୍ଗର 5 ବର୍ଷ ହେଲାଣି ରାସନ କାର୍ଡ଼ ପଛରେ ଗୋଡ଼େଇ ଗୋଡ଼େଇ ଚପଲ 5 ହଳ ଛିଡ଼ିଗଲାଣି, ଗାଡ଼ିର ଟାୟାର ବି ଫାଳେ ଘୋରି ହେଇଗଲାଣି। ତ ସେଥିରୁ ଚିନ୍ତା କରିବେ, ପ୍ରଶାସନ କେତେ ବଢ଼ିଆ କାମ କରୁଛନ୍ତି। ଆଜି କିନ୍ତୁ ଫାଇନାଲି ତାକୁ ରାସନ କାର୍ଡ଼ଟି ମିଳିଛି। ସାଙ୍ଗ, କ'ଣ କେତେ ଖୁସି ଅଛୁ ରାସନ କାର୍ଡ଼ଟା ପାଇକି? ବହୁତ ଖୁସି ଆଉ। ବହୁତ ଏତେ ପୁରା ଦିନ ପରେ ମାନେ ବହୁତ ଖୁସି। ପୁରା ଭିତରୁ ଆଉଛି ଖୁସିଟା। ଖୁସି ପୁରା, ବହୁତ କଷ୍ଟ କରିବାକୁ ତାମାନେ ପଡିଲା। ରାସନ କାର୍ଡ଼ଟା ହେଲେ ସବୁ କିଛି ମିଳିଯିବ। ଗୋଟେ ପଞ୍ଚାୟତ ସରପଞ୍ଚ ଗୋଟେ ଥର ଚାଲିଗଲା, ଦ୍ୱିତୀୟ ସରପଞ୍ଚ ଆଇଲା, ସିଏ ବି ଅଧା ସରିଗଲା, କିନ୍ତୁ ତାମାନେ ହେଇପାରିଲାନି। ଦି ନିଜେ ଦି କଷ୍ଟ ଜଣ କରିବାକୁ ପଇଲା ଆଉ। ଓ ବହୁତ କଷ୍ଟ ସେ ଯୋଉ ହେଲା। କହିଛନ୍ତି, ଭଗବାନ କହିଛନ୍ତି, ନିଜେ ନ କଲେ କିଛି କରିପାରିଲେନି ନ ହବାର। ନିଜେ କଷ୍ଟ କରିବାକୁ ପଇଲା ଆଉ। ଆଚ୍ଛା, ନିଜେ କଷ୍ଟ କରି କଲ। ନିଜେ କଷ୍ଟ କରି ସେଇଆ କରିଛି। ବା, ସିଷ୍ଟମ ସେ କାଟିବାକୁ ବସିଲେ ଗୋଟେ ସେକେଣ୍ଡ ଲାଗିବନି, ଜଏଣ୍ଟିଆକୁ ବାଳ ପାଚିଯିବ, ହବନି। ଏଇ ସିଷ୍ଟମର ହିଁ ସବୁ ପ୍ରୋବ୍ଲେମ୍। କ'ଣ କରାଯିବ? ଯାହା ହଉ, ଏତେ ଦିନ ପରେ ମିଳିଛି। 5-6 ବର୍ଷ ପରେ ତାକୁ ରାସନ କାର୍ଡ଼ଟା ହିଁ ମିଳିଛି। ଯଦି ଗୋଟେ ମଣିଷ ରାସନ କାର୍ଡ଼ ପାଇଁ 5-6 ବର୍ଷ ଅପେକ୍ଷା କରିବ, ଆଉ ଯଦି ବାହାଘର କାର୍ଡ଼ ପାଇଁ କେତେ ଦିନ ହିସାବ କରିବ? କାଟିବାକୁ କହୁନୁ, ଗୋଟେ ସେକେଣ୍ଡ ଲାଗିବନି। ରାସନ କାର୍ଡ଼ କାଟିବାକୁ ଗଲେ ଗୋଟେ ସେକେଣ୍ଡ ଲାଗିବନି। କାଟିବାକୁ ଗୋଟେ ସେକେଣ୍ଡ ନାହିଁ, କିନ୍ତୁ ଯୋଡ଼ିବା ପାଇଁ 6 କାଟିଲା ବର୍ଷ। ଗୋଟେ ମାନେ ସାଙ୍ଗେ ସାଙ୍ଗେ କାଟିଦେଲା। କାଟିଦେଲା। 5 ବର୍ଷ ହେଇଗଲା, ହେଇପାରିଲାନି। 5 ବର୍ଷ? 5 ରେ ବର୍ଷ ବାବାରେ! ହେଲା, ହେଇପାରିଲାନି। ହଉ, ଏତେ ସମୟ ଭାଇ ଆମେ ଅପେକ୍ଷା କରିପାରିବୁନି। ଆମର ସେ ରାସନ କାର୍ଡ଼ ଦରକାର ନାହିଁ। ତମ ସରକାର ତମ ମୁଣ୍ଡେଇକି ବୁଲ, ରାସନ କାର୍ଡ଼ରୁ କିଲେ ଅଧେ। ଆମେ ଚୁପ୍ ହେଇ ବଉଛୁ। ଆମ ରାସନ କାର୍ଡ଼ ଆମ ଘରେ ଥାଉ। ଦବାକୁ ଭାରି କୁନ୍ତୁ।